ଇଟାଲୀର ରୋମ୍ ସହରରେ ମୋଦିଙ୍କ ଦ୍ୱିତୀୟ ଦିନ। ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସହ ଅନ୍ୟ ବିଶ୍ୱ ନେତାଙ୍କ ସହ ସାକ୍ଷାତ ଆଲୋଚନା ଆରମ୍ଭ ହେଲା। G20 ଶିଖର ସମ୍ମିଳନୀ ପ୍ରତିଷ୍ଠାତା ସଦସ୍ୟ ରାଷ୍ଟ୍ର ଭାବରେ ଭାରତ ରଖିବ ନିଜର ବିଚାର। ପିପୁଲ ପ୍ଲାନେଟ୍ ପ୍ରସ୍ପରିଟି ବିଷୟବସ୍ତୁକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଇଟାଲୀର ରୋମ୍ ସହରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଦିନ। G20 ସଦସ୍ୟ ଦେଶମାନଙ୍କର 16ତମ ଶିଖର ସମ୍ମିଳନୀରେ ଯୋଗଦେବା ଅବସରରେ ବିଭିନ୍ନ ବିଶ୍ୱ ନେତାଙ୍କ ସମେତ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ଭେଟିଛନ୍ତି ମୋଦି। ରୋମ୍ରେ ପହଞ୍ଚିବା ପରେ ପ୍ରଥମ ଦିନ ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କୁ ସ୍ୱାଗତ ଜଣାଇଥିଲେ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ପ୍ରଥମ ଦିନରେ ଅନ୍ୟ କେତେକ ବିଶ୍ୱ ନେତାଙ୍କ ସହ ମଧ୍ୟ ମୋଦିଙ୍କ ସାକ୍ଷାତ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଦ୍ୱିତୀୟ ଦିନରେ ମୋଦି ଭାଟିକାନ୍ ସିଟିରେ ପହଞ୍ଚି ଖ୍ରୀଷ୍ଟ ଜଗତର ଶୀର୍ଷ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ। ଏ ଅବସରରେ ତାଙ୍କୁ ଭାଟିକାନ୍ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୋଦିଙ୍କ ସହ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ ଏବଂ ଇଟାଲୀରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଡକ୍ଟର ନିନା ମାଲହୋତ୍ରା। ମାତ୍ର 20 ମିନିଟ୍ ପାଇଁ ମୋଦି ଓ ପୋପଙ୍କ ସାକ୍ଷାତ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଏହା 1 ଘଣ୍ଟାରୁ ଉର୍ଦ୍ଧ ସମୟ ଧରି ଚାଲିଥିଲା ବୋଲି ଜଣାପଡ଼ିଛି। ଅନେକ ବର୍ଷର ଅବଧି ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଧର୍ମଗୁରୁ ପୋପ୍ଙ୍କୁ ଭେଟିଛନ୍ତି। ଏ ସାକ୍ଷାତ ଅବସରରେ ପୋପ୍ ଏବଂ ମୋଦି ପରସ୍ପରକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପହାର ଆଦାନ ପ୍ରଦାନ ମଧ୍ୟ ହୋଇଥିଲା। ଦୁଇଙ୍କ ଆଳାପ ଆଲୋଚନାରେ ମୁଖ୍ୟତଃ କୋଭିଡ୍ ମହାମାରୀର ପ୍ରଭାବ ଏବଂ ଅନ୍ୟ କେତେକ ବିଶ୍ୱ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ପୋପ୍ ଭାରତ ବିଶ୍ୱରୁ ମହାମାରୀ ଦୂରୀକରଣ ପାଇଁ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ଭାରତ ଟିକାକରଣରେ 1 ବିଲିୟନ୍ ଲକ୍ଷ୍ୟ ପାର କରିଥିବା ନେଇ ଖୁସି ବ୍ୟକ୍ତ କରିଥିଲେ ପୋପ୍। ଏହା ବ୍ୟତୀତ ଜଳବାୟୁ ପରିବର୍ତ୍ତନ ବାବଦରେ ମଧ୍ୟ ଦୁହିଙ୍କ ଭିତରେ ଆଲୋଚନା ହୋଇଥିଲା ବୋଲି ବୈଦେଶିକ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ପୋପ୍ ଫ୍ରାନ୍ସିସ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ଭାଟିକାନ୍ ତରଫରୁ ଗ୍ରହଣ କରାଯାଇଛି ବୋଲି ଜଣାପଡ଼ିଛି। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ G20 ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟ ସଦସ୍ୟ ରାଷ୍ଟ୍ରର ମୁଖ୍ୟଙ୍କ ସହ ଏକାଠି ଫଟୋ ସେସନରେ ଯୋଗ ଦେଇଥିଲେ ମୋଦି। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ G20 ଶିଖର ସମ୍ମିଳନୀ। ଏଥରର ବିଷୟବସ୍ତୁ ପିପୁଲ ପ୍ଲାନେଟ୍ ପ୍ରସ୍ପରିଟି। ଏ ପ୍ରସଙ୍ଗରେ ନିଜର ବିଚାର ରଖିବାକୁ ପ୍ରସ୍ତୁତ ରହିଛି G20ର ପ୍ରତିଷ୍ଠାତା ସଦସ୍ୟ ରାଷ୍ଟ୍ର ଭାରତ। ସମ୍ମିଳନୀର ଦ୍ୱିତୀୟ ଦିନରେ ଫ୍ରାନ୍ସ ଏବଂ ଇଣ୍ଡୋନେସିଆର ରାଷ୍ଟ୍ରମୁଖ୍ୟଙ୍କ ସହ ବ୍ୟକ୍ତିଗତ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।